ଏଠି ମୂର୍ତ୍ତି ତିଆରି ଚାଲିଛି। ମା ଦୁର୍ଗା, ଗଣେଶ, ଚଢ଼େଇ, ବାଘ, ବିଭିନ୍ନ ପ୍ରକାରର ଫଳମୂଳ ମାଟିକୁ ସୁନ୍ଦର ଆକୃତି ଦେଉଛନ୍ତି ଏମାନେ, ଯେଉଁମାନେ କେବେ ବି ଏସବୁ ଦେଖିନାହାନ୍ତି, ଦୁନିଆ ଦେଖିନାହାନ୍ତି, ନିଜେ କେମିତି ଦିଶୁଛନ୍ତି ତାହା ବି ଜାଣିନାହାନ୍ତି। ହେଲେ ଦୁନିଆରେ କ'ଣ ସବୁ ଥାଏ ତାହା ଜାଣିଛନ୍ତି ଆଉ ଶୁଣିଛନ୍ତି, ଆଉ ତାକୁ ମନେ ରଖି ମନରେ ପରିକଳ୍ପନା ବି କରନ୍ତି, ଆଉ ସେ ପରିକଳ୍ପନାରୁ ଏ ସୁନ୍ଦର କଳାକୃତି। ସତରେ ଏମାନଙ୍କ ହାତରେ ଯାଦୁ ଅଛି, ହାତରେ ଛୁଇଁ ଖୁବ୍ କମ୍ ସମୟରେ ପ୍ରସ୍ତୁତି କରୁଛନ୍ତି ଏହି ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଜ୍ଞା ହଁ, ଏମାନେ ଦୃଷ୍ଟିବାଧିତ, ହେଲେ ଏ କଳାକୃତି ଦେଖିଲେ କେହି ବିଶ୍ୱାସ ବି କରିପାରିବେନି ଯେ ଏମାନେ ଦୃଷ୍ଟିବାଧିତ। ବ୍ଲାଇଣ୍ଡ ଯେଉଁ ପିପିଲ୍ ହାଇ ଇଧର କା ଯେଉଁ ଓ ଲୋକ ଇଣ୍ଟରେଷ୍ଟେଡ୍ ହାଇ ଟୁ କ୍ଲେ ମଡେଲିଙ୍ଗ କେ ଲିଏ ଲାଷ୍ଟ ଇୟର ମେ କୁମାର ଟେଲିକା ପ୍ରତିମା କୁ ଫିଲିଙ୍ଗସ୍ ଲିଆ ହାଇ ହାଥ ଦେଖେ ଦେଖ ଦେଖେ ତ ବୋଲେ ତ ହମ ତ ସୁନ କି ହମ ତ ପହିଲା ସିଖା ହି ନହିଁ ହେ ତୋ ହମ ତ ସ୍କଲ୍ପଟର ହେ ଏ ଲୋକ କୈସେ ଫିଲିଙ୍ଗ ହୋଗା ହଠାତ୍ ଦିମାଗ ମେ ଆୟା ଯୋ ହମାରା ଯୋ ସ୍କଲ୍ପଚର ହେ ଯୋ ହମାରା ଯୋ ମୂର୍ତ୍ତି ହେ ଛୋଟା ବାଲା ହମ ଇଧର ଲେକେ ଆୟା ଥା ପହିଲେ ଓ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ କୁ ହମ ଦେ ଦିଆ ହେ ବାସ ହମ କ୍ଲେ ଦେ ଦିଆ ହେ ଓଇ ଫିଲିଙ୍ଗ ସେ ଓ ଏଇ ଯେ ମଡେଲିଙ୍ଗ ବନାଏ ହେ ତ ସବ କୁଛ ବନାଏ ହେ। ଏ ଦୃଶ୍ୟ ହେଉଛି କୋଲକାତା ଜୋଲଚାବିର। ଏହା ହେଉଛି ଏକ ଆର୍ଟ ୱାର୍କସପ୍। ମା ଆସୁଛନ୍ତି ଏହି ୱାର୍କସପ୍ର ଥିମ୍। ତେବେ ଏହି ୱାର୍କସପ୍ରେ ଅଂଶଗ୍ରହଣ କରିଥିବା କଳାକାରମାନଙ୍କୁ ତାଲିମ ଦେଇଥିଲେ ଗୁରୁ ବିମଲ କୁଣ୍ଡୁ, ଆଉ କଳାକାରଙ୍କ କାରିଗରୀ ତାଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ସେ କହିଛନ୍ତି। ବ୍ଲାଇଣ୍ଡ ଯୋ ହେ ଲୋକ ଆପଣ ଦେଖେ ହେଙ୍ଗେ କିତନା ବଢ଼ିଆ ଉନ୍ହୋନେ ସ୍କଲ୍ପଚର ବନାୟା ହେ ତୋ ଦିସ୍ ଇଜ୍ ଦ ଫର୍ଷ୍ଟ ଟାଇମ୍ ଇନ୍ ବେଙ୍ଗଲ। ମା କା ଆରାଧନା ମେ ହର ସିଷ୍ଟମ କା ଆଦମୀ କୋ ଏକ ସାଥ ମିଲନା ଜୁଡ଼ନା ଜରୁରୀ ହେ ଜୈସେ କି ବ୍ଲାଇଣ୍ଡ ଲୋକ ଆପଣ ଖୁଦ ଆପଣା ହାଥ ସେ ପହଲି ବାର ଇଏ ମିଟ୍ଟି ସେ ବନା ରହା ହେ ମା କା ମୂର୍ତ୍ତି, ଗଣେଶ କା ମୂର୍ତ୍ତି, ମା ଦୁର୍ଗା କା ମୂର୍ତ୍ତି। ଆଉ କେଇଟା ଦିନ ପରେ ଧରାବତରଣ କରିବେ ଜଗଜନନୀ ମା ଦୁର୍ଗା। ସବୁଠି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଙ୍କ ଆଗମନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର, ଆଉ ଏହାରି ଭିତରେ ଏହି ଦୃଷ୍ଟିବାଧିତ କଳାକାରଙ୍କ କଳାକୃତି ସତରେ ମନ କିଣି ନେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।